ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କବିତା ସେୟାର କରିବାକୁ ଯାଉଛି। କବିତାର ନାଁ ହେଉଛି ଅନ୍ତର ଆତ୍ମା। ମୁଁ ନୁହେଁ କାହାର, କିନ୍ତୁ ମୁଁ ଖୋଜେ ମୋ ନିଜ ପରିଚୟର ଉତ୍ତର। ଏ ଅଦ୍ଭୁତ ପ୍ରଶ୍ନରେ ଥାଏ କେତେ ଯେ ଅନୁଭୂତିର ଉପସଂହାର। ସେ ପିଲାଦିନର ସ୍ମୃତି ଆଉ ଜହ୍ନମାମୁଁର କାହାଣୀ ସହିତ ବେତାଳ ଗଳ୍ପର ଭୟାବହ ଅନୁଭବ, ସାଙ୍ଗସାଥୀଙ୍କର ଥଟା ମଉଜର ନାକ କାନ୍ଦୁଣି ସହିତ ନିଜକୁ ନ ଜାଣିବାର ଆଉ ଏକ ଅଭୁଲା ଆତ୍ମାର ଭାବ୍ୟ। ଜାଣି ହୁଏ ନାହିଁ ସମୟ ସହିତ କେତେବେଳେ ବିତିଯାଏ ଛାତ୍ର ଜୀବନ ଆଉ ଯୌବନ ପରାକ୍ରମର ଘମଣ୍ଡ। ତା ସାଙ୍ଗରେ ପୁଣି ଅନୁଭବ ହୁଏ ଏ ରଙ୍ଗ ବେରଙ୍ଗ ଜୀବନଟେ ହିଁ ଦାୟିତ୍ୱର ଏକମାତ୍ର ଭାରଦଣ୍ଡ। ମୁହୂର୍ତ୍ତ ସହିତ କେମିତି କଟିଯାଏ ସୁଖ ଦୁଃଖ ସମାବେଶର ଏକ ଖଟାମିଠା ସ୍ୱାଦର ଅନୋଖା ବନ୍ଧନର ସ୍ମୃତି। ସେ ଅମୂଲ୍ୟ ଅନୁଭବ ହିଁ ଅଟେ ମନବଳରେ ଥିବା ସାଗର ମନ୍ଥନର ଏକ ଭଟ୍ଟାଚର ଅଭୁଲା ମନର ପ୍ରତିଶ୍ରୁତି। ସତେ ଯେମିତି ଲାଗେ ସବୁ ବୁଝିଲା ପରେ ବି କିଛି ବୁଝି ହୁଏ ନାହିଁ ଏ ସାଂସାରିକ ଜୀବନର ମୋହମାୟା, ପରନ୍ତୁ ମନରେ ଉଙ୍କି ମାରେ ଅସୁମରୀ ଆଶା ଆଉ କଳ୍ପନା ଚିତ୍ରରେ ଥିବା ଅସରନ୍ତି ସ୍ୱପ୍ନର ଝିଲିମିଲି ପରଦାର ଛାୟା। ଅନ୍ତର ଆତ୍ମାର ଶକ୍ତି ହିଁ ଆମ ମନ ମନ୍ଦିରରେ ଥିବା ଶତଶହ ମମତାର ସୂତାଖିଅର ଏକ ସୂକ୍ଷ୍ମ ଯୋଡ଼ାର ଆକୃତି। ସେ ପ୍ରକୃତି ଭିତରେ ଥାଏ କେତେ ଯେ ବିଭିନ୍ନତା ଆଉ ସାମଞ୍ଜସ୍ୟରେ ଗଢ଼ା ଅବୁଝା ଗଣିତର ଏକ ସୁନ୍ଦର ସନ୍ଧିବିଚ୍ଛେଦର ପଙ୍କ୍ତି। ତଥାପି ଜାଣି ହୁଏ ନାହିଁ ଏ ଅନ୍ତର ଆତ୍ମାର ଥିବା ବିଶାଳକାୟ ଚୁମ୍ବକ ଆକର୍ଷଣର ପ୍ରଚଣ୍ଡ ପ୍ରଭାବର ସଶକ୍ତି। କିନ୍ତୁ ବେଳେବେଳେ ଅନୁଭବ ହୁଏ ଯେ ଆତ୍ମା ହିଁ ଜୀବନ ସ୍ରୋତରେ ଥିବା ଏକମାତ୍ର ଶକ୍ତି ସମାଧିର ସମ୍ପତ୍ତି। ଅନ୍ତର ଆତ୍ମାର ପ୍ରକାଶ ହିଁ ମନଦ୍ୱୀପରେ ଥିବା ସୂକ୍ଷ୍ମ ଧ୍ୱନିର କୋଳାକଳ ସ୍ପନ୍ଦନର ଗତି ଆଉ ମନର ମୁକ୍ତି। ଆଶା କରୁଛି ଆଜିର ଏଇ କବିତାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। Thank you.